ସରସ୍ୱତୀ ପୂଜା ଶ୍ରୀପଞ୍ଚମୀ ଦିନରୁ ବାଡ଼ି ପୂଜା କରି ପିଲାମାନେ ପ୍ରତିବର୍ଷ ଏଠି ଖେଳନ୍ତି। ପଞ୍ଚୁଦୋଳ ଲାଷ୍ଟ ପର୍ଯ୍ୟନ୍ତ ଆମର ବାଡ଼ି ଖେଳ ଏଠି ଆରମ୍ଭ ହୁଏ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଛି ଆମ ଗ୍ରାମକୁ। ଆଜି ଦୋଳ ପୁନେଇ ଉତ୍ସବ କିପରି ପାଳନ ହେଉଛି, ଭାଇଙ୍କ କତରୁ ବୁଝିବା। ଚାଲନ୍ତୁ, ଭାଇ ଆମର କ'ଣ କହୁଛନ୍ତି ବୁଝିବା। ଭାଇ, ଆମର ଏ ବର୍ଷର ଦୋଳ ପୂର୍ଣ୍ଣମୀ ଉତ୍ସବର କିପରି ପାଳନ କରିବେ, ସେ ବିଷୟରେ କିଛି କୁହନ୍ତୁ ଦର୍ଶକଙ୍କୁ। ଜୟ ଶ୍ରୀକୃଷ୍ଣ, ଜୟ ଯାଦବ, ଜୟ ମାଧବ। ଆମ ଓଡ଼ିଶାରେ ଗୋପାଳ ସମାଜ ତରଫରୁ ଆମର ଚାନ୍ଦପୁର ଗ୍ରାମର ନୁହେଁ, ସାରା ଓଡ଼ିଶା ସାରାର ସବୁ ଗୋପାଳ ଭାଇମାନଙ୍କର ଯେଉଁ ଦୋଳ ଉତ୍ସବ ହୁଏ, ବହୁତ ଧୁମଧଡ଼କାରେ ହୁଏ। ସେଥିପାଇଁ ଯେଉଁ ଆମର 3 ତାରିଖ ଦୋଳ ପୂର୍ଣ୍ଣିମା ହେଇଥାନ୍ତା, ଚନ୍ଦ୍ରଗ୍ରହଣ ହେତୁ ଆମର 1ରେ ଗାଈ ଗାଧୁଆ, ମଇଁଷି ଗାଧୁଆ, କଳସ ବୁଡ଼ା, ସେଇଦିନ କ୍ଷୀର ବନ୍ଧାଣ ଆମର ସରିଯିବ। ଚନ୍ଦ୍ରଗ୍ରହଣ ହେତୁ ଆମର ହେଉଛି, ସେଇଥିପାଇଁ ପିଲା, ଆମ ଗାଁ ପିଲା ସବୁ ବାହାରୁ ଆସନ୍ତି, ହାଇଦ୍ରାବାଦରୁ, ଦିଲ୍ଲୀରୁ, ଗୁଜୁରାଟରୁ, ସୁରାଟରୁ, ଏ ପୁନେଇ ଖୁସି ମଉଜ ବନେଇବା ପାଇଁ। ପିଲା ବହୁତ ଆସି ଇଏ କରିବା ପାଇଁ ଆସିଥିଲେ। ତାଙ୍କର ବହୁତ ମନ ଦୁଃଖ ହେଇଗଲା। ଆମର ଯୋଉ ଚନ୍ଦ୍ରଗ୍ରହଣ ଲାଗୁଛି, ସେଥିପାଇଁ ଆମେ ବହୁତ ଦୁଃଖିତ ହେଇଗଲୁ। ଆମର ପ୍ରତିବର୍ଷ ପରି ଏ ବର୍ଷ ବି ସେଭଳିଆ ଉତ୍ସବ ହବ ନା କିଛି ବାକି ରହିଯିବ? ନାଇଁ ନାଇଁ, ଆମର ଯେମିତି ପ୍ରତିବର୍ଷ ଯେମିତି ପିଲାମାନେ, ଆମ ଯୁବକଟାକୁ ବୃଦ୍ଧ ଲୋକ ପର୍ଯ୍ୟନ୍ତ ଏତେ ଖୁସି ମନରେ ଦୋଳ ପୂର୍ଣ୍ଣିମା, ପବିତ୍ର ଦୋଳ ପୂର୍ଣ୍ଣିମା ମହୋତ୍ସବ ବନାନ୍ତି, ଏ ବର୍ଷ ଚନ୍ଦ୍ରଗ୍ରହଣ ହେତୁ ହେଇପାରିବନି। ଆମର ଗୋଟେ ଗୋଟେ ଦିନରେ ସକାଳୁ ଆମର ଗାଈ ଗାଧୁଆ, ମଇଁଷି ଗାଧୁଆ, ତାପରେ କଳସ ବୁଡ଼ା, ତାପରେ କ୍ଷୀର ବନ୍ଧନ, ଗୋଟେ ଦିନ ସରିଯିବ। ଆମର ପ୍ରତିବର୍ଷ ଗୋଟେ ଦିନ କଳସ ବୁଡ଼େ, ଦ୍ୱିତୀୟ ଦିନ ଇଏ ପୂର୍ଣ୍ଣିମା ଦିନ କ୍ଷୀର ବନ୍ଧନ ହୁଏ। ପଞ୍ଚୁଦୋଳ 5 ଦିନ ଆମର ଏଠି ଲଉଡ଼ି ଖେଳ ହୁଏ, ଭୋଜି ଭାତ ଚାଲେ। ଏଠି ଆମର ପ୍ରତିଦିନ ଯୋଉ ବାଡି ଖେଳ ହଉଛି, କଣ ପିଲାମାନେ ଏଠି ଶିଖୁଛନ୍ତି? ପିଲାମାନେ କିଛି ଆମର ହଉଛି ସରସ୍ୱତୀ ପୂଜା ଶ୍ରୀପଞ୍ଚମୀ ଦିନରୁ ବାଡ଼ି ପୂଜା କରି ପିଲାମାନେ ପ୍ରତିବର୍ଷ ଏଠି ଖେଳନ୍ତି। ପଞ୍ଚୁଦୋଳ ଲାଷ୍ଟ ପର୍ଯ୍ୟନ୍ତ ଆମର ବାଡ଼ି ଖେଳ ଏଠି ଆରମ୍ଭ ହୁଏ। ପିଲାମାନେ ଅଛନ୍ତି, କୋଉ ବିଷୟରେ ଏଠି ଆନ୍ଦୋଳନ ଏଠି କରୁଛନ୍ତି? ଆମର ଆନ୍ଦୋଳନ ହଉଛି, ଆମର କେମିତି କଣ ପୂର୍ଣ୍ଣିମା ହବ, କେମିତି କଣ କଳସ ବୁଡ଼ିବ। ଆମର ଗୋପାଳ ସମାଜ ମାନେ ପିଲାମାନେ ସେଇ ସବୁ ଆନ୍ଦୋଳନ କରୁଛନ୍ତି। ଆଉ ପିଲାମାନେ ଆମର ବାହାର ଦେଶରୁ ବହୁତ ମନ ଦୁଃଖରେ ଫେରୁଛନ୍ତି। ପିଲାମାନେ ଯୋଉ ଯାଇଛନ୍ତି, ଇଏ ଚନ୍ଦ୍ରଗ୍ରହଣ ହେତୁ ତାଙ୍କର ବହୁତ ମନ ଦୁଃଖ ଟିକେ ଏ ବର୍ଷ ହେଇଗଲା। ଆଚ୍ଛା, ଧନ୍ୟବାଦ। ଜୟ ଜଗନ୍ନାଥ।